ओम नमो भगवते वासुदेवाय। सप्तदश अध्याय। महिग्रासन्ते शस्य बीज मारि धाइले पृथुराज। भये धरणी कलास्तव 17 अध्यायर प्रस्तावम्। मैत्रेय उवाच एमन्ते पृथुराजा बोले सुतमा गधे एकतुले। भविष्ये कले जेते स्तुति शुणी सानन्दे नरपति। आत्मार गुण कर्म शुणी सन्तोष मने नृपमणि। वाञ्छित सर्व सुख देला अनेक मते मान्य कला। ब्राह्मण आदि चारि वर्ण अमात्य पुरोहित जन। सकल जन पद आणी सन्तोष कला नृपमणि। विदुर उवाच केमन्ते गोरु रूप धरी क्षीर स्रविला वसुन्धरी। स्वभावे से बहुरूपिणी केबा महिमा तार जाणी। ताहाकु केमन्ते दुहिला दोहने बच्छा केबा हेला। स्वभावे शरीर विषम ताकु केमन्ते कला सम। कियर्थे अश्वमेध कला इंद्र किं पाई अश्वनेला। सनत कुमारंक मेले ब्रह्म संपादी केते काले। ताहांक तहु ज्ञान पाई पश्चाते कि गतिकु पाई। कियर्थे प्रभु नर हरि जगते पृथु रूप धरी। सुपुण्य कथा विचारिले सुजस जगते रखिले। से कथा कह मुनि मोते मु तोर सेवक उचिते। केमन्ते पृथु रूपे हरि दोहन कले वसुन्धरी। विष्णु कथा से गुण सार जासुणी निस्तरे संसार। सुत उवाच एमंत विदुर वचने मैत्रेय मुनि तोष मने। प्रशंसी विदुर वचन कहे पराशर नंदन। मैत्रेय उवाच शुण विदुर एक मने पृथुकु मिली विप्रजने। विधाने अभिषेक कले जन परजा एक मेले। सकले होई एक मन मिलिले पृथु सन्निधान। कहन्ति शिरे कर देई क्षुधाए कंपे आंभ देहि। क्षुधा अनल दहे मने वृक्ष कोटरे अग्नि जेह्ने। एथकु कर तु कारण तोपादे पशिलु शरण। क्षुधा न सहे आंभ देह आंभंकु अन्न वृत्ति दिय। क्षुधा हरई आंभ प्राण भोदेव कर परित्राण। अन्न न थिले प्राण नाही प्रजा न थिले राजा काहीं। एमंत प्रजांकर दन शुणिन छन्न पृथु मन। बोलई अन्न के हरिला तुम्भंकु एते दुख देला। शुणी बोलंती प्रजाजने शुण राजन स्थिर मने। तो पिता अराजक काले ए भूमि गोरु रूपे बळे। रात्रे सकल शस्य खाई दिवसे समुद्रे लुचई। आंभर शस्य बीज बळे भक्षिला क्षुधार अनळे। ताहाकु केबे हेन देखी एणु होइलु आंभे दुखी। एमन्ते प्रजा वाक्य शुणी पृथु विचारी मने पुणी। भूमि जीवन हरिबारे निज को दंड धरी करे। बाण निवेशी धनु गुणे त्रिपुर बधे रुद्र जेह्ने।
ଧରଣୀ ପୃଥୁ ତେଜ ଦେଖି ଧାଇଁଲା ସମୁଦ୍ର ଉପେକ୍ଷୀ। ଭୟେ ଚାହଇଁ ଦଶ ଦିଶେ ମୃଗ ଯେ ଶନେ ବ୍ୟାଧ ତ୍ରାସେ। ପୃଥୁଧାମୟୀ କୋପ ମନେ ରୋଷିତ ଅରୁଣ ଲୋଚନେ। ସରସନ୍ଧାନୀ ଧନୁଗୁଣେ ଧାମୟୀ ପୃଥ୍ୱୀ ଧାଇଁ ଯେଣେ। ପୃଥ୍ୱୀ ପଳାଇ ଯେଣେ ଯେଣେ ପୃଥୁଧାମୟୀ ତେଣେ ତେଣେ। ଦିଗ ବିଦିଗ ଭୂମି ଶୂନ୍ୟେ ପ୍ରତାପେ ମିଳିଲେ ଗଗନେ। ପୃଷ୍ଠେ ଚାହାନ୍ତେ ପୃଥୁ ଦେଖେ କେବା ଅବନୀ ପ୍ରାଣ ରଖେ। ଦେବୀ ଲଭିଲା ତ୍ରାସ ମନେ ମୃତ୍ୟୁର ଭୟେ ପ୍ରାଣୀ ଯେହ୍ନେ। ଚଳି ନ ପାରି ଦୁଃଖ ମନେ ମିଳିଲା ପୃଥୁ ସନ୍ନିଧାନେ। କମ୍ପଇ ଭୟେ ବସୁନ୍ଧରୀ ପୃଥୁ ଚରଣେ ନମସ୍କରି। ବୋଲଇ ମଧୁର ବଚନେ ଈଶିତ ବିକଳ ବଦନେ। ତୁମ ଭାଗ ଧର୍ମବେତ୍ତା ଭୂତ ବତ୍ସଳ ସର୍ବଜ୍ଞାତା। ପ୍ରାଣୀର କ୍ଷଣେ ଜନ୍ମ ତୋର ତୁ ନାଥ ତ୍ରାହି ମୋତେ କର। କିମ୍ପା ଜିଙ୍ଘାସା ମୋତେ କର ଅପରାଧୀ ନୁହଁ ମୁଁ ତୋର। ସ୍ତ୍ରୀ ଗୋବଧ ମୁହିଁ ମଲେ କେଶନେ ସମ୍ପାଦିବୁ ଭଲେ। ଏକ ମାରଣେ ବେନି ଦୋଷ ସଂସାରେ ଥିବ ଅପଯଶ। ସ୍ତ୍ରୀଲୋକ ଅପରାଧ କଲେ ପଣ୍ଡିତେ ନ ମାରନ୍ତି ଭଲେ। ତୁ ନାଥ କରୁଣା ସାଗର ଦୁଃଖୀ ଦରିଦ୍ରଙ୍କ ସୋଦର। ଦଦରା ନାବ ପ୍ରାୟେ ମୁହିଁ ଏ ଭାର ନ ପାରଇ ସହି। ମୋହର ମଲେ ଏ ଜଗତେ ଏ ପ୍ରଜା ରଖିବୁ କେମନ୍ତେ। ପୃଥୁବାଚ ଶୁଣ ଧରଣୀ ମୋ ଉତ୍ତର ତୁମଲେ ମୋର ନାହିଁ ଡର। ମୋହର ଆଜ୍ଞା ଭାଙ୍ଗୁ ତୁହି ତୋର ମାରଣେ ଦୋଷ ନାହିଁ। ପିତା ମରଣେ ଅରାଜକେ ସକଳ ଶସ୍ୟ ବୀଜ ସୁଖେ। ଖାଇଲୁ ଗୋରୁ ରୂପ ହୋଇ ସଂସାରେ ଶସ୍ୟ ବୀଜ ନାହିଁ। ଅନ୍ନ ନଥିଲେ ପ୍ରଜାଜନ କେମନ୍ତେ ରଖିବେ ଜୀବନ। ପ୍ରଜା ନଥିଲେ ରାଜା କାହିଁ ଏ ଘେନି ତୋତେ ମୁଁ ମାରଇ। ଦୁଷ୍ଟ ମାରଣ ରାଜା ଧର୍ମ ଏତ ସ୍ୱଭାବେ ନିଜ କର୍ମ। ମୁଁ ଯେବେ ନ ବାରିବି ତୋତେ ଏ ପ୍ରଜା ବଞ୍ଚିବେ କେମନ୍ତେ। ବିଧାତା ସୃଷ୍ଟି କଲା ଯେତେ ଅନ୍ନ ଜୀବନ ରକ୍ଷା ଅର୍ଥେ। ସେ ଶସ୍ୟ ଗୋରୁ ରୂପେ ଖାଇ ଏବେ ନ ଦେଉ କାହିଁ ପାଇଁ। ତୁ ମନ୍ଦ ବୁଦ୍ଧି ଦୁରାଶୟ ମାୟା ଭିଆଣେ ବହୁ ଦେହ। ଅବଜ୍ଞା କଲୁ ଯେଣୁ ମୋତେ ତେଣୁ ଦଣ୍ଡିବି ଆଜି ତୋତେ। ଏ ପ୍ରଜା ପୀଡ଼ିତ ଆରତେ କ୍ଷୁଧିତ ଅନ୍ନ ଅପ୍ରାପତେ। ସେ ଦୁଃଖ ନିବାରିବି ମୁହିଁ ମୋ ବାଣେ ତୋର ମାଂସ ଦେଇ। ସ୍ତ୍ରୀ ପୁରୁଷ ନପୁଂସକେ ପୀଡ଼ିତ ଯାର ତହୁଁ ଲୋକେ। ତାହାକୁ ରାଜା ନ ଦଣ୍ଡିଲେ ସେ କିସ ରାଜା ଏ ସଂସାରେ। ତାର ମାରଣେ ଦୋଷ ନାହିଁ ସଂସାରେ ଧର୍ମ କଥା ଏହି। ତୁ ମାୟା ଗୋରୁ ରୂପ ବହି ସକଳ ଶସ୍ୟ ବୀଜ ଖାଇ। ଅବଜ୍ଞା କଲୁ ଯେବେ ମୋତେ ନିଶ୍ଚେ ଦଣ୍ଡିବି ଆଜ ତୋତେ। ତୋର ଶରୀର ତୀକ୍ଷ୍ମ ବାଣେ କାଟିବି ତିଳ ପରିମାଣେ। ବାଣେ ତୋହର ପ୍ରାଣ ହରି ମୁଁ ଆତ୍ମଯୋଗ ବଳେ କରି। ବିସ୍ତାରି ମୋହର ଶରୀରେ ଏ ପ୍ରଜା ରଖିବି ନିର୍ଭରେ। ମୈତ୍ରେୟ ଉବାଚ ଏମନ୍ତେ କହୁଁ ମହାକୋପେ ପୃଥିବୀ ମିଳିଲା ସମୀପେ। ଏମନ୍ତ ପୃଥୁ ରୂପ ଚାହିଁ ଭୟେ କମ୍ପଇ ତାର ଦେହି।
ପୃଥୁଚରଣେ ଶିର ଦେଇ ବୋଲଇ ଅଶ୍ରୁମୁଖୀ ହୋଇ ଧରଣୀ ଉବାଚ। ନମସ୍ତେ ପରମ ପୁରୁଷ ଗୁଣ ପ୍ରକାଶେ ତୋର ଦୃଶ୍ୟ। ନିଜ ମାୟାରେ ଛନ୍ନ ହୋଇ ସଂସାର ହିତେ ବହୁ ଦେହି। ସ୍ୱରୂପେ ଅନୁଭବ ବୃତ୍ତି ଦ୍ରବ୍ୟକାରକ କ୍ରିୟାରୀତି। ସକଳ କରୁ ମାୟା ଭ୍ରମେ ଉର୍ମି ଯେ ସନେ ଜଳଗ୍ରାମେ। ମାୟାର ରଚନା ମୋତେ କରି ବିହରୁ ଆତ୍ମା ରୂପ ଧରି। ସଜି ପାଳିଣ କରୁଅନ୍ତ ଯେ ସ୍ୱୟଂ ପ୍ରକାଶେ ଜଗତ। ସେ ମୋତେ ମାରିବାର ସଧେ ଧାମଇ ଉଦ୍ୟତ ଆୟୁଧେ। କେବାର କ୍ଷଣେ ଅଛି ମୋର ତୁ ନାଥ ନ କରୁ ବିଚାର। ତୁ ନିଜ ମାୟା ତର୍କ ବଳେ ଜନ୍ତୁଙ୍କୁ ସଜୁଏ ଶୟଳେ। ତୁ ନାଥ ଧର୍ମଙ୍କର ଗୁରୁ କିମ୍ପା ନ ବୁଝି ମୋତେ ମାରୁ। ଅନ୍ନ ନ ପାଇ ପ୍ରଜା ଯେବେ ତୋତେ କହିଲେ ଅନୁଭବେ। ତୁ ନାଥ ଜଗତ ଈଶ୍ୱର ଏ ତୋତେ ନୋହେ ଅଗୋଚର। ତୁ ନାଥ ପଦ୍ମକଳ୍ପ ଅନ୍ତେ ଶୂକର ରୂପେ ତୋଳିଦନ୍ତେ। ମୋତେ ସ୍ଥାପିଲୁ ଜନହିତେ ଏବେ ସଂହାରିବୁ କେମନ୍ତେ। ଯେ ଜନ ପ୍ରତିପାଳି ଥାଇ ସେ ତାରେ ବଧ ନ ବାଞ୍ଛଇ। ମୋହର ପ୍ରାୟ ଯେଉଁ ଜନ ଈଶ୍ୱର ମାୟାରେ ମୋହନ। ତୁମ୍ଭର ଚେଷ୍ଟା ନ ଜାଣଇ ବାଳୁତ ପ୍ରାୟେକ ଭ୍ରମଇ। ହେ ବୀର ତୁମ୍ଭେ ଯଶସ୍କର ତୁମ୍ଭଙ୍କୁ ମୋର ନମସ୍କାର। କହିଲି ତୋର ଯେବେ ଇଚ୍ଛା ଭୋ ନାଥ କର ପ୍ରାଣ ରକ୍ଷା। ପୃଥିବୀ ପୃଥୁର ସମ୍ବାଦ ଶୁଣନ୍ତେ ଖଣ୍ଡଇ ପ୍ରମାଦ। ବୋଲଇ ବିପ୍ର ଜଗନ୍ନାଥ ସୁଜନ ହିତେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥୁବିଜये ଧରିତ୍ରୀ ନିଗ୍ରହୋ ନାମ ସପ୍ତଦଶୋऽଧ୍ୟାୟः। ଶ୍ରୀକୃଷ୍ଣଂ ସମର୍ପଣମସ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ।